ଫ୍ରେଣ୍ଡସ୍, କ'ଣ ଆପଣ ସ୍ୱସ୍ଥ ରହିବାକୁ ଚାହୁଁଛନ୍ତି କି? କ'ଣ ଆପଣ ଦୀର୍ଘ ଜୀବନ ବିତାଇବାକୁ ଚାହୁଁଛନ୍ତି କି? ତାହେଲେ ଏ ଭିଡ଼ିଓ ମାଧ୍ୟମରେ ବତାଯାଇଥିବା 10ଟି ଟିପ୍ସକୁ ଦେଖନ୍ତୁ ଏବଂ କେଉଁ ଟିପ୍ସ ଗୁଡ଼ିକ ଆପଣ ଆପଣଙ୍କ ଲାଇଫରେ ଆଣିପାରୁଛନ୍ତି କମେଣ୍ଟ ବକ୍ସରେ ଅବଶ୍ୟ କମେଣ୍ଟ କରନ୍ତୁ। ଯଦି ଆପଣ ଆପଣଙ୍କ ଲାଇଫଷ୍ଟାଇଲରେ, ଦିନଚର୍ଯ୍ୟାରେ କିଛି ବି ପରିବର୍ତ୍ତନ ଆଣନ୍ତି, ତାହେଲେ ଆପଣ ଶରୀରରେ, ମନରେ ସ୍ୱସ୍ଥ ଅନୁଭବ କରିପାରିବେ। ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ଟପିକ୍ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର ୱାନ୍, ପ୍ରତିଦିନ ସୂର୍ଯ୍ୟୋଦୟ ପୂର୍ବରୁ ଉଠି ଯାଆନ୍ତୁ। ଯେମିତି ବି ହେଉ, 5ଟା କିମ୍ବା 5ଟା ଭିତରେ ଉଠି ଯାଆନ୍ତୁ। ସୂର୍ଯ୍ୟ ଆରାଧନା ସହିତ ଦିନଟି ଆରମ୍ଭ କରନ୍ତୁ। ଏହାଦ୍ୱାରା ଏମିତି ଶକ୍ତି ଜାଗୃତ ହେବ ଯାହା ଆପଣଙ୍କର ହୃଦୟ ଏବଂ ମସ୍ତିଷ୍କକୁ ତାଜା ଏବଂ ତେଜ କରିଦେବ। ଟିପ୍ସ ନମ୍ବର ଟୁ, ଶରୀରକୁ ସବୁବେଳେ ସିଧା ରଖନ୍ତୁ, ଅର୍ଥାତ୍ ଅଣ୍ଟା ସିଧା କରି ବସନ୍ତୁ କିମ୍ବା ଚାଲନ୍ତୁ। ଠିଆ ହେଲେ ମଧ୍ୟ ଅଣ୍ଟା ସିଧା କରି ଠିଆ ହୁଅନ୍ତୁ। ଯେଉଁ ବ୍ୟକ୍ତି ଅଣ୍ଟା ବଙ୍କା କରି ବସିଥାଏ ସେ ବୁଦ୍ଧୁ ହୋଇଥାଏ, ତାହାର ଜୀବନ ଶକ୍ତି କ୍ଷୀଣ ହୋଇଥାଏ। ଟିପ୍ସ ନମ୍ବର ଥ୍ରୀ, ଭୋଜନ ଦ୍ୱାରା ହିଁ ସ୍ୱାସ୍ଥ୍ୟ ବନାଇବାକୁ ପ୍ରୟାସ କରନ୍ତୁ। କୌଣସି ଟନିକ୍, ମେଡିସିନ୍ ଦ୍ୱାରା ନୁହେଁ, ଏହାର ସବୁଠାରୁ ସରଳ ତରିକା ହେଉଛି ଭୋଜନ ଖୁବ୍ ଚୋବାଇ ଚୋବାଇ କରନ୍ତୁ, ଯାହାଦ୍ୱାରା ପାଚନ କ୍ରିୟା ଠିକ୍ ରହିବ, ଯାହାଦ୍ୱାରା କୌଣସି ସମସ୍ୟା ଦେଖାଦେବ ନାହିଁ। ଟିପ୍ସ ନମ୍ବର ଫୋର୍, ମୋଟାପା ଆସିବାର ମୁଖ୍ୟ କାରଣ ହେଉଛି ତୈଳ ପଦାର୍ଥ ଏବଂ ମିଠା ପଦାର୍ଥ। ଏହାଦ୍ୱାରା ଚର୍ବି ବଢ଼ିଥାଏ, ଶରୀରରେ ଆଳସ୍ୟ ଆସିଥାଏ। ଏପରି ପଦାର୍ଥ ଗୁଡ଼ିକ କେବଳ ଅଳ୍ପ ମାତ୍ରାରେ କରନ୍ତୁ। ଟିପ୍ସ ନମ୍ବର ଫାଇଭ୍, ଗରିଷ୍ଠ ତଥା ଭାରି ଭୋଜନ କିମ୍ବା ହଜମ ହେଉନଥିବା ଭୋଜନ ତ୍ୟାଗ କରନ୍ତୁ। ଯଦି ଭୋଜନ କରୁଛନ୍ତି, ଏକ ସମୟ ଉପବାସ କରି ଏହାର ସନ୍ତୁଳନ କରନ୍ତୁ। ଟିପ୍ସ ନମ୍ବର ସିକ୍ସ, ବେଶୀ ଯାନବାହନରେ ଯାତ୍ରା କରନ୍ତୁ ନାହିଁ। କେବେ କେବେ ଅଳ୍ପ କିମ୍ବା ଦୂର ବାଟ ଗଲେ ପାଦରେ ଚାଲି ଚାଲି ମଧ୍ୟ ଯାଆନ୍ତୁ। ଏହାଦ୍ୱାରା ମାଂସପେଶୀ ଗୁଡ଼ିକର ବ୍ୟାୟାମ ହୋଇଯିବ ଏବଂ ଆପଣ ନିରୋଗ ରହିପାରିବେ, ଆକର୍ଷକ ହୋଇ ରହିବେ। ଟିପ୍ସ ନମ୍ବର ସେଭେନ୍, ଭୋଜନରେ ଅଧିକରୁ ଅଧିକ ମାତ୍ରାରେ ଫଳ ଏବଂ ପନିପରିବା ଗୁଡ଼ିକୁ ବ୍ୟବହାର କରନ୍ତୁ। ଏଥିରୁ ଆବଶ୍ୟକୀୟ ତୈଳୀୟ ତତ୍ତ୍ୱ ପାଆନ୍ତୁ, ନେଚୁରାଲି ଫଳ ଗୁଡ଼ିକରୁ ତୈଳୀୟ ତତ୍ତ୍ୱ ପାଆନ୍ତୁ। ଟିପ୍ସ ନମ୍ବର ଏଇଟ୍, ଘର କାର୍ଯ୍ୟ ସବୁ ନିଜେ କରନ୍ତୁ, ଏହି କାର୍ଯ୍ୟଗୁଡ଼ିକ ଅନେକ ବ୍ୟାୟାମର ଫଳ ଦେଇଥାଏ। ଟିପ୍ସ ନମ୍ବର ନାଇନ୍, ନିୟମିତ ରୂପରେ ନିଜର ଆରାଧ୍ୟଙ୍କୁ ପ୍ରାର୍ଥନା କରନ୍ତୁ। ଆପଣ ଯେକୌଣସି ଧର୍ମର ହୁଅନ୍ତୁ ନା କାହିଁକି, ନିଜର ଇଷ୍ଟଙ୍କ ପ୍ରତି ଆସ୍ଥା ରଖନ୍ତୁ, ଯାହାଦ୍ୱାରା ଜୀବନରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। ଟିପ୍ସ ନମ୍ବର ଟେନ୍, କ୍ରୋଧ କରିବା ଦ୍ୱାରା ଶରୀର, ମନ ତଥା ବିଚାରଗୁଡ଼ିକର ସୁନ୍ଦରତା ସମାପ୍ତ ହୋଇଯାଇଥାଏ। କ୍ରୋଧ ଆସିଲେ ନିଜକୁ କଣ୍ଟ୍ରୋଲ କରନ୍ତୁ ଏବଂ ନିଜର ଶାରୀରିକ ଉର୍ଜା ଶକ୍ତିକୁ ରକ୍ଷା କରନ୍ତୁ। ତା ସହିତ ଡେଲି ପ୍ରାଣାୟାମର ଅଭ୍ୟାସ କରନ୍ତୁ, ଯାହାଦ୍ୱାରା ପ୍ରାଣଶକ୍ତିର ସଞ୍ଚୟ ହୋଇପାରିବ ଏବଂ ଶ୍ୱାସକୁ କମ୍ ଖର୍ଚ୍ଚ କରନ୍ତୁ, ଯାହାଦ୍ୱାରା ଆପଣଙ୍କର ଜୀବନୀ ଶକ୍ତିର ବୃଦ୍ଧି ହେବା ସହିତ ଆପଣଙ୍କ ପ୍ରାଣଶକ୍ତିର ମଧ୍ୟ ରକ୍ଷା ହୋଇପାରିବ। ତାହେଲେ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓରୁ କିଛି ଶିଖିବାକୁ ପାଇଥିଲେ ଲାଇକ୍, ସେୟାର୍, କମେଣ୍ଟ କରି ମୋଟିଭେଟ୍ କରନ୍ତୁ, ଯାହାଫଳରେ ଓମୋଟିଭେଟ୍ ଏମିତି ମୋଟିଭେସନାଲ ଭିଡ଼ିଓ ଆଣିବାକୁ ଚେଷ୍ଟା କରିବ। ସବସ୍କ୍ରାଇବ୍ କରିନିଅନ୍ତୁ ଆମର ଓମୋଟିଭେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସହଜରେ ପାଇବା ପାଇଁ। ଧନ୍ୟବାଦ ଦର୍ଶକ ବନ୍ଧୁ, ହରି ଓମ୍।